ଥରେ ଟାଟା ଗ୍ରୁପ୍ର ପୂର୍ବତନ ଚେୟାରମ୍ୟାନ୍ ରତନ ଟାଟାଙ୍କୁ ଗୋଟିଏ ଇଣ୍ଟରଭ୍ୟୁରେ ପଚରାଗଲା ଯେ ସୁଖୀ ଜୀବନର ଅସଲ ସୂତ୍ର କ'ଣ। ଟାଟା ମହୋଦୟ ଗୋଟିଏ ସାତସୂତ୍ରୀ ଉତ୍ତର ରଖିଲେ, ଯାହାକୁ ପାଳନ କଲେ ମଣିଷ ତା ଜୀବନରେ ସୁଖୀ ହେବ, ସଫଳ ହେବ, ଆଉ ନିଜ ଜୀବନର ଜୀଇବା ଶୈଳୀ ବି ବଦଳାଇ ଦେବ। ସେ ପ୍ରଥମେ କହିଲେ, ଯଦି ପ୍ରକୃତରେ ସୁଖୀ ରହିବାକୁ ଚାହୁଁଛ ତାହେଲେ ତୁମ ରହିବାର ବା ବଞ୍ଚି ରହିବାର ଅସଲ ଉଦ୍ଦେଶ୍ୟ ରହିବା ଦରକାର। ଦୁଇରେ କହିଲେ, ଜୀବନ ସାରା ନିଜ ଜନ୍ମିତ ବାପା ମାଆଙ୍କୁ ସୁଖରେ ରଖିବା ଦରକାର। ତିନିରେ କହିଲେ, ଯେଉଁ ମାଟିରେ ତୁମେ ଜନ୍ମ ହେଇଛ ସେ ମାଟି ପାଇଁ ହେଉ, ସେ ଗାଁ ପାଇଁ ହେଉ, ସେ ଜିଲ୍ଲା ପାଇଁ ହେଉ, ସେ ରାଜ୍ୟ ପାଇଁ ହେଉ, ନହେଲେ ସେ ଦେଶ ପାଇଁ ହେଉ, ନହେଲେ ସାରା ବିଶ୍ୱ ପାଇଁ ହେଉ, କିଛି ନା କିଛି ଉପକାର କରିବା ଦରକାର। ଆଉ ଚାରିରେ କହିଲେ, ଯଦି କେବେ ମୌକା ମିଳେ ତାହେଲେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଉଦାର ହୃଦୟରେ ସାହାଯ୍ୟ କରିବ। ଆଉ ପାଞ୍ଚରେ କହିଲେ, ଜୀବନରେ ସବୁବେଳେ ନୂଆ ନୂଆ କିଛି ଶିଖିବାର ଅଭ୍ୟାସ ରଖିବ। ଛଅରେ କହିଲେ, ଯେତେବେଳେ ଜୀବନ ଜିଉଛେ ସେତେବେଳେ ଆଦୌ ସିରିୟସ୍ ହେବନି। ଜୀବନ ଜିଇଲା ବେଳେ ସବୁବେଳେ ହାଲକା ଫୁଲକା ହେଇ ରହିବ ଆଉ ଉପଭୋଗ କରି ଜୀବନ ଜିଇବ। ଆଉ ସାତରେ କହିଲେ, ମରିବା ବେଳେ କେବେ ପଶ୍ଚାତାପ କରିବ ନାହିଁ। କେବେ ଭାବିବନି ଯେ ମୁଁ ଏଇଟା କରିଥାନ୍ତି, ଏଇଟା କରିପାରିଲିନି, ମୁଁ ସେଇଟା ପାଇଥାନ୍ତି, ପାଇପାରିଲିନି, ଏମିତି କେବେ ଭାବିବ ନାହିଁ। ସତରେ ଭାବିଲେ ଟାଟା ମହୋଦୟ ସୁନ୍ଦର ଉତ୍ତର ଦେଇନାହାନ୍ତି? ଯଦି ଏଇ ସାତସୂତ୍ରୀ ସୁଖୀ ଜୀବନର ଶୈଳୀକୁ ଆମେ ପାଳନ କରିବା ତାହେଲେ ପ୍ରକୃତରେ ଆମ ଜୀବନରେ ଆମେ ସଫଳ ହେବା ଆଉ ସୁଖରେ ବି ରହିବା।